କରୁଛୁ? ମୁଁ ଯାଉଥିଲି ଟିକା କେନ୍ଦ୍ରକୁ ପୁଅକୁ ଟିକା ଦେବା ଲାଗି, ରୀତା ଦିଦି ଅପେକ୍ଷା କରିଛି। ତୁ ସିନା ପୁଅକୁ ନେଇକି ଟିକା କେନ୍ଦ୍ର ଯାଉଛୁ, ଆଉ ଗୀତା ତ ସେ ତ କଣ ପାଇଁ ଯିବ? ସେ ବି ଗର୍ଭବତୀ ଅଛି, ମୋ ସହିତ ଯିବ। ହେଲୋ, ମୁଁ ବି ତ ତାହେଲେ ଗର୍ଭବତୀ ଅଛି। ତ ଚାଲ, ଆଶା ଦିଦି ଅଛି, ଅଙ୍ଗନବାଡି ଦିଦି ଅଛି, ଏମଏମ ଦିଦି ଅଛି, ସେଠି ଯାଇକରି ବୁଝି ଦେଇ ଆସିବା। ମୁଁ ତାହେଲେ ଘରୁ ବୁଝିବା। ହଉ, ତମେ ବୁଝିକରି ଆସ, ମୁଁ ଯାଉଛି। ସଞ୍ଜୁ କଣ ଯାଉଛି ପୁଅକୁ ନେଇକି ଟୀକା ଦେବା ପାଇଁ? ସିଏ କଣ କହୁଥିଲା ଗର୍ଭବତୀ ମହିଳାକୁ ବି ଟୀକା ଦେବେ? ମୋର ତ ଦେଢ଼ ମାସ ହେଲାଣି, ମାସିକିଆ ବନ୍ଦ ହେଇଯାଇଛି, ମୁଁ ଯିବି। ହଉ ଯାଅ, ଆଉ ସେଠି ତ ଅଙ୍ଗନବାଡି ଦିଦି ଅଛି, ଏନ୍ଏମ୍ ଦିଦି ଅଛି, ବୁଝିକି ଆସିବ। ଆଉ ଦଉଛନ୍ତି ଯଦି ତମର ବି ଦେଇକି ଆସିବ। ଆଉ ପୁଅକୁ ଦେଢ଼ ମାସ ହେଇଗଲାଣି ନାଇଁ? ଆଜ୍ଞା ଦିଦି। ଆଚ୍ଛା, ତୋର ଯୋଉ ଟୀକା ସବୁ ଦେଇଦେଲୁ ଜନ୍ମରେ, ଯୋଉ ଟୀକା ଦିଆହେବା କଥା ଜନ୍ମ ପରେ ପରେ, ଆମର 24 ଘଣ୍ଟା ଭିତରେ ସବୁ ଦେଇଛନ୍ତି? ହଁ, ଦେଇଦେଇଛନ୍ତି ତ ସବୁ। ଆଉ ଏଗୁଡ଼ାକ କାହିଁକି ଦିଆହେଇଛି ତୁ ଜାଣିଛୁ? ଏଇ ଟୀକାଟା କ'ଣ ପାଇଁ ନିଆ ହବ ଦିଦି? ହଉ ଠିକ୍ ଅଛି, BCG ଟୀକା ଆମର ଯକ୍ଷ୍ମା ରୋଗ ନହେବା ପାଇଁ ଦିଆଯାଉଛି, ହେଲା। ତ ଜୀବନ ଥିବା ପର୍ଯ୍ୟନ୍ତ ସେ ଏ ରୋଗଟା ଭୋଗିବ ନାହିଁ। ତାପରେ ରହିଲା ଆମର 0 ପୋଲିଓ। 0 ପୋଲିଓ ହେଉଛି କ'ଣ ନା, ଯେଉଁ ଛୋଟା କେମ୍ପା ଆଗେ ସବୁ ପିଲା ହେଇଯାଉଥିଲେ, ବିକଳାଙ୍ଗ ହେଇଯାଉଥିଲେ, ସେଇଟା ନହେବା ପାଇଁ ଏବେ ଜନ୍ମରୁ ଆମେ ଦେଇଦେଉଛୁ। ଆଗେ ଦେଢ଼ ମାସରେ ଦିଆ ହେଉଥିଲା, ବର୍ତ୍ତମାନ ଜନ୍ମରୁ ଦିଆ ହେଇଗଲା। ତାପରେ ହେପାଟାଇଟିସ୍ ଯେଉଁ ଇଞ୍ଜେକ୍ସନ୍ଟା ଦିଆ ହେଉଛି ଜନ୍ମ ପରେ ପରେ, ଜନ୍ମର 24 ଘଣ୍ଟା ଭିତରେ ଏଇ ଇଞ୍ଜେକ୍ସନ୍ଟା ଦିଆହେବ। ଏଇଟା କ'ଣ ପାଇଁ ଦିଆହେଉଛି ନା, କାମଳ ରୋଗ ବୋଲେ ଯେଉଁଟା ଜଣ୍ଡିସ, ସେଇଟା ରୋଗ ନହେବା ପାଇଁ। ଜନ୍ମରୁ ଯଦି ଆମେ ଏଇ ଇଞ୍ଜେକ୍ସନ୍ ଗୁଡ଼ାକ ଦେଇଦେବା, ତାହେଲେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ରୋଗ ହେବ ନାହିଁ। ତାକୁ ମୁଁ ପ୍ରଥମେ ଦେବି ଏଇନା, ଡିପିଟି ପୋଲିଓର ପ୍ରଥମ ଡୋଜ୍, ଆଉ ହେପାଟାଇଟିସ୍ର ପ୍ରଥମ ଡୋଜ୍ ଦେବି। ଆଜ୍ଞା ଆଜ୍ଞା ଦିଦି। ପୁଣି ଯେତେବେଳେ ପିଲାକୁ 2.5 ମାସ ହେଇଯିବ, ସେକେଣ୍ଡ ଡୋଜ୍ ଦିଆହେବ। ସେଇ ଡିପିଟିର ସେକେଣ୍ଡ, ପୋଲିଓର ସେକେଣ୍ଡ, ଆଉ ହେପାଟାଇଟିସ୍ର ବି ସେକେଣ୍ଡ। ତାପରେ 3.5 ମାସ ଯେତେବେଳେ ପିଲାକୁ ହେବ, ସେତେବେଳେ ସେଇ ପୁଣି ପୋଲିଓର ତୃତୀୟ ମାତ୍ରା ଦିଆହେବ, ଆଉ ଡିପିଟିର ତୃତୀୟ ମାତ୍ରା ଦିଆହେବ, ହେପାଟାଇଟିସ୍ର ବି ତୃତୀୟ ମାତ୍ରା ଦିଆହେବ। ଏଇଟା ସବୁ ଦେଇସାରିଲା ପରେ 9ରୁ 12 ମାସ ଭିତରେ ଆମେ ଦେବୁ, ମିଳିମିଳା ସାଙ୍ଗରେ ଭିଟାମିନ୍ ଏ ସଲ୍ୟୁସନ୍ ବି ଦେବୁ, ହେଲା। ତାପରେ ଯେତେବେଳେ 16ରୁ 24 ମାସ ପିଲାକୁ ହେବ, ବୁଝିଲୁ, ଯେତେବେଳେ 16ରୁ 24 ମାସ ଯେତେବେଳେ ପିଲାକୁ ହେବ, ତାକୁ ଦିଆହେବ ଡିପିଟିର ଅତିରିକ୍ତ ମାତ୍ରା, ପୋଲିଓର ଅତିରିକ୍ତ ମାତ୍ରା, ତାପରେ ଆମର ହେଉଛି ମିଳିମିଳାର ବି ଅତିରିକ୍ତ ମାତ୍ରା, ମାନେ ମିଳିମିଳାର ଦ୍ୱିତୀୟ ଡୋଜ୍ ଦିଆହେବ। ତାପରେ ପୁଣି ରହିଲା ପିଲାକୁ 5 ବର୍ଷ, 5 ବର୍ଷ ହେଲେ ଆଉ ଥରେ ପୁଣି ତାକୁ ଡିପିଟି ଦିଆହେବ, ପୋଲିଓ ଦିଆହେବ, ହେଲା। ଡିପିଟି ପୋଲିଓ ସେଇଟା ଦିଆହେବ ଅତିରିକ୍ତ ମାତ୍ରା, ସରିଲା। ତାପରେ ପୁଣି କ'ଣ ହେବ, ଆମେ ଭିଟାମିନ୍ ଦେଲୁ ମିଳିମିଳା ସାଙ୍ଗରେ, 9ରୁ 12 ମାସ ଭିତରେ ଆମେ ଗୋଟେ ଡୋଜ୍ ଦେଲୁ, ତେଣିକି ଆହୁରି 8ଟା ଡୋଜ୍ ପ୍ରତି 6 ମାସରେ, ମାନେ ମେ ମାସରେ ପଡ଼ୁଛି, ନଭେମ୍ବର ମାସରେ ପଡ଼ୁଛି, ତା ସାଙ୍ଗରେ ଆମେ ଭିଟାମିନ୍ ଏ ସଲ୍ୟୁସନ୍ ଦେଇଚାଲିବୁ, ହେଲା। ଆଉ ମନେ ରଖିକିରି କାର୍ଡ଼ଟି ସାଙ୍ଗରେ ଆଣିକିରି ଆସିବୁ, ଯେତେବେଳେ ଆମର ଇମ୍ୟୁନାଇଜେସନ୍, ଜାଣିଲୁ ତ ମାସର ଚତୁର୍ଥ ବୁଧବାର ଇମ୍ୟୁନାଇଜେସନ୍, କାର୍ଡ଼ଟି ସାଙ୍ଗରେ ଧରିକିରି ଏଇ ସ୍ଥାନକୁ ଆସିବୁ। ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ଟୀକାକରଣରେ ପିଲାକୁ କେଉଁ ଟୀକା କେଉଁ ରୋଗ ନ ହେବା ପାଇଁ ଏବଂ କେଉଁ ସମୟରେ ଦିଆଯାଇଥାଏ?
ଦେଖନ୍ତୁ ଏହାର ଉତ୍ତର। ଟିକାକରଣରେ ଶିଶୁକୁ ଦିଆଯାଉଥିବା ଟିକା ଗୁଡ଼ିକ ମଧ୍ୟରୁ ପ୍ରଥମେ ହେଉଛି BCG ଟିକା। ଏହା ଯକ୍ଷ୍ମା ରୋଗ ନ ହେବା ପାଇଁ ଜନ୍ମର 24 ଘଣ୍ଟା ମଧ୍ୟରେ ଦିଆଯାଇଥାଏ। ପରବର୍ତ୍ତୀ ଟିକାଟି ହେଉଛି ହେପାଟାଇଟିସ୍। ଜଣ୍ଡିସ୍ ବା କାମଳ ରୋଗ ନ ହେବା ପାଇଁ ଏହାର 0 ମାତ୍ରା ଜନ୍ମର 24 ଘଣ୍ଟା ମଧ୍ୟରେ, ପ୍ରଥମ ମାତ୍ରା 1.5 ମାସରେ, ଦ୍ୱିତୀୟ ମାତ୍ରା 2.5 ମାସରେ ଏବଂ ତୃତୀୟ ମାତ୍ରା 3.5 ମାସରେ ଦିଆଯାଇଥାଏ। ପୋଲିଓ, ପୋଲିଓ ଜନିତ ଶାରୀରିକ ବିକଳାଙ୍ଗ ନ ହେବା ପାଇଁ ଏହାର 0 ମାତ୍ରା ଜନ୍ମରୁ 24 ଘଣ୍ଟାରେ, ପ୍ରଥମ ମାତ୍ରା 1.5 ମାସରେ, ଦ୍ୱିତୀୟ ମାତ୍ରା 2.5 ମାସରେ, ତୃତୀୟ ମାତ୍ରା 3.5 ମାସରେ ଏବଂ 2ଟି ବୁଷ୍ଟର ଯଥା 16ରୁ 24 ମାସରେ ଓ 5 ବର୍ଷରେ ଦିଆଯାଇଥାଏ। DPT, କଣ୍ଠ ଆଳତି, ଲହରା କାଶ ଓ ଟିଟାନାସ୍ ରୋଗ ନ ହେବା ପାଇଁ ସେହିଭଳି ଏହାର ପ୍ରଥମ ମାତ୍ରା 1.5 ମାସରେ, ଦ୍ୱିତୀୟ ମାତ୍ରା 2.5 ମାସରେ, ତୃତୀୟ ମାତ୍ରା 3.5 ମାସରେ ଏବଂ 2ଟି ବୁଷ୍ଟର ଯଥା 16ରୁ 24 ମାସ ଓ 5 ବର୍ଷରେ ଦିଆଯାଇଥାଏ। ମିଳିମିଳା, ମିଳିମିଳା ରୋଗ ନ ହେବା ପାଇଁ ଏହାର ପ୍ରଥମ ମାତ୍ରା 9ରୁ 12 ମାସରେ ଓ ଦ୍ୱିତୀୟ ମାତ୍ରା 16ରୁ 24 ମାସରେ ଦିଆଯାଇଥାଏ। ଭିଟାମିନ୍ ଏ, ଅନ୍ଧାରକଣା ରୋଗ ନ ହେବା ପାଇଁ ଏହାର ପ୍ରଥମ ମାତ୍ରା 9ରୁ 12 ମାସ ମଧ୍ୟରେ ଏବଂ ଏହା ପରେ ପ୍ରତି 6 ମାସ ଅନ୍ତରରେ ଆଉ 8ଟି ଟିକା ଦିଆଯାଇଥାଏ। ଦିଦି ନମସ୍କାର। ଆଶା ଦିଦି ନମସ୍କାର। ଏଇଠି କ'ଣ ଗର୍ଭବତୀ ମହିଳାଙ୍କୁ ଟିକା ଦିଆହେଉଛି? ମୁଁ ଶୁଣିକିରି ଦିଦି ମୁଁ ଆସିଛି। ଆଜି ମାସର 4ର୍ଥ ବୁଧବାର, ଇଞ୍ଜେକ୍ସନ୍ ବାରି, NM ଦିଦିଙ୍କ ପାଖରୁ ମୁଁ ବୁଝିବା ପାଇଁ ଆସିଛି। ଦିଦି ସେ ତ କହୁଛି ତାର ମେନ୍ସ 1.5 ମାସ ହେଲାଣି ବନ୍ଦ ହେଇଯାଇଛି, ଆଉ ଏହା ତ କହୁଛି ଦିଦି ତାର ଟେଷ୍ଟ କଲି ପଜିଟିଭ ହେଲା। ପଜିଟିଭ ବାହାରିଛି ତ? ଠିକ ଅଛି, ତୋର ତ ଇଞ୍ଜେକ୍ସନ ଦିଆ ସରିଗଲାଣି, ଆଉ ତୋ କାର୍ଡ ନେଇକି ତୁ ଯା। ଆ ମା ତୁ ଆ, ଏଠି ଯା ବସ। ମା ତୋ ନାଁ କଣ? ଉଷା ମାଝି। ସ୍ୱାମୀଙ୍କ ନାଁ? ସନାତନ ମାଝି। ଘର? ଲୁଣିମାଠିଆ। ବୟସ? 20। ଆଚ୍ଛା, ଗୋଟେ ଓଜନ ନବା, BP ଦେଖିବା ହେଲା। ଓଜନ କାଇଁ ନେଉଛୁ କହିଲୁ? ଓଜନ ଆମେ ନେଉଛୁ ଯେତେବେଳେ ତୁ ଆଜି ରେଜିଷ୍ଟ୍ରେସନ ତୋ ନାଁ ହେଲା, ତୋର ଡେଲିଭରି ପର୍ଯ୍ୟନ୍ତ, ଯେତେବେଳେ ପିଲା ହେବା ପର୍ଯ୍ୟନ୍ତ ତୋର 10ରୁ 12 କେଜି ନିହାତି ବଢ଼ିବା ଦରକାର। କାରଣ ଯଦି ପ୍ରତି ମାସରେ 1.5ରୁ 2 କେଜି ବଢ଼ିଲୁ, ତାହେଲେ ତୁ ଜାଣିବୁ ତୋର ଗୋଟେ ସୁସ୍ଥ ପିଲାଟେ ବଢ଼ ହେବ ବୋଲିକିରି। ଆଉ ଯଦି ନ ବଢ଼ିଲା, ତାହେଲେ ଜାଣିବୁ ପିଲା ରୁଗୁଣା ପିଲା ହେବ। ତେଣୁ ତା ପାଇଁ ଖାଦ୍ୟ ଦରକାର, ବିଶ୍ରାମ ଦରକାର ହେଲା। ତେଣୁ ଆମେ ଓଜନ ନେଉଛୁ। ତାର ଓଜନ 42 କେଜି। ହଉ ବସ। ଇଏ କ'ଣ ବାନ୍ଧିଲି ଜାଣିଲୁ ମା? ଆଉ ଶୁଣୁ, ଆମର ପ୍ରେସର ଦେଖା ହେଉଛି ପ୍ରତି ମାସରେ। ଆମର ତ ଜାଣିଛୁ 4ର୍ଥ ବୁଧବାର କହିଲୁ ଇଞ୍ଜେକ୍ସନ୍ ଦିଆହେଉଛି ବୋଲିକିରି, ଏଇଟା ଜାଣିଛୁ। ହେଲେ ଆମର ମାସର 2ୟ ଶୁକ୍ରବାର ମମତା ଦିବସ ହେଉଛି। ମମତା ଦିବସରେ ପିଲା ଓଜନ ହୁଅନ୍ତି ଆଉ ଗର୍ଭବତୀମାନଙ୍କର ସବୁ ଚେକଅପ୍ ହୁଏ ହେଲା। ସେଇଠିକି ଆସିବୁ, ପ୍ରତି ମାସରେ ଡେଲିଭରି ହେବା ପର୍ଯ୍ୟନ୍ତ ମୁଁ ଦେଖିବି। ଆମେ ପ୍ରେସର କାଇଁ ଦେଖୁଛୁ? ଯଦି ନର୍ମାଲ୍ ରହିଲା ତାହେଲେ ଠିକ୍ ଅଛି, ଯଦି ନର୍ମାଲ୍ ନ ରହିଲା ତାହେଲେ, ଯଦି ପ୍ରେସର ବଢ଼ିଗଲା 140ରୁ 90 ହେଇଗଲା, ତାହେଲେ ଏଟା ଅସୁବିଧା ହେବ, ବାତ ମାରିବାର ସମ୍ଭାବନା ଅଛି। ତେଣୁ ଆମେ ଏଟାକୁ ଦେଖୁଛୁ ହେଲା। ଜାଣିଲୁ ତ? ହଉ, ପ୍ରେସର ଠିକ ଅଛି। Thank you.
ନାଇଁ ରଖୁଛୁ? ନଖ କ'ଣ ପାଇଁ ରଖୁଛୁ କହନି? ବାରମ୍ବାର ସମସ୍ତଙ୍କୁ କହୁଛି ନଖ କାଟ, ଏ ନଖ ଯେମିତି ରହିବନି, ନଖର ମଇଳା ରୋଗର ଘର। ତୋର କେତେ ହେମୋଗ୍ଲୋବିନ ଅଛି ସେଇଟାକୁ ମୁଁ ପରୀକ୍ଷା କରିବାକୁ ଯାଉଛି, ହେଲା? ପରୀକ୍ଷା କଲା ପରେ କେତେ ଥିବ ଜଣାପଡ଼ିବ ଆଉ। ହଁ ଧମା, ସେ ବୁଢ଼ା ଆଙ୍ଗୁଠି ଚାପି ଧ, ବୁଢ଼ା ଆଙ୍ଗୁଠି, ଏ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଧ। ତୋର 11% ଅଛି, ଆମର ଗୋଟେ ଗର୍ଭବତୀ ଦେହରେ 12% ରହିବା କଥା, 11% ଅଛି, ଏମିତି ଯେମିତି ରହିବ ଡେଲିଭରି ହେବା ପର୍ଯ୍ୟନ୍ତ ରହିବ। କମିଗଲେ କମ ଓଜନର ପିଲା ହେବ, ତାପରେ ମାନେ ଡେଲିଭରି ପୂର୍ବରୁ ପିଲା ହେବ, ରୁଗ୍ଣା ପିଲା ହେବ, ହେଲା, ଆଉ ଡେଲିଭରି ବେଳେ ବେଶୀ ବ୍ଲିଡ଼ିଂ ଯିବ, ତେଣୁ ତୋର ହେମୋଗ୍ଲୋବିନ ଯେମିତି ଏମିତି ବଜାୟ ରହେ। ତୁ ମାନେ ଆମର ତ୍ରିରଙ୍ଗା ଦେଖିଛୁ, ଯୋଉ ପତାକା ଦେଖିଛୁ, ତ୍ରିରଙ୍ଗା ପତାକା, ପତାକାର ରଙ୍ଗ କେଇଟା? ତିନିଟା। କ'ଣ କ'ଣ କହ? ଧଳା, ସବୁଜ, କମଳା। କମଳା ରଙ୍ଗ, ସେ ଧଳା ହେଲା କ'ଣ? ଧଳା ହେଉଛି କ୍ଷୀର, ଅଣ୍ଡା, ଆମର ଚାଉଳ, ଗହମ ଜାତୀୟ ଖାଦ୍ୟ, ଏଗୁଡ଼ାକ ହେଲା ମାନେ ଧଳା, ହେଲା। ତାପରେ ହେଲା ସବୁଜ, ସବୁଜ ପନିପରିବା, ସବୁଜ ପନିପରିବା, ପରିବା ଆଉ ଶାଗ, ଶାଗ ହେଲା ସବୁ ଶାଗ, ସଜନା ଶାଗ, ପାଳଙ୍ଗ ଶାଗ, କୋଶଳା ଶାଗ, ମାନେ ସବୁ ତ ଶାଗ, ଯାବତୀୟ ଶାଗ। ତାପରେ ପନିପରିବା, ସବୁଜ ପନିପରିବା ଗଲା କୋବି, କଞ୍ଚା କଦଳୀ ଠାରୁ ଆରମ୍ଭ କରି ବାଇଗଣ, ସଜନା ଛୁଇଁ, ତକାଏତେ, ଯାହା ପାଇଲୁ, ଯେଉଁ ପନିପରିବା ପାଇଲୁ ଖାଇବୁ। ତାପରେ ରହିଲା ଯେଉଁ ନାରଙ୍ଗୀ, ନାରଙ୍ଗୀ ହେଲା ପାଚିଲା ଅମୃତଭଣ୍ଡା, ପାଚିଲା କଦଳୀ, ପାଚିଲା କଖାରୁ, ହେଲା କମଳା, ପାଚିଲା କମଳା, ଏଇ ସବୁ ଜାତୀୟ ଖାଦ୍ୟ ଖାଇବ। ତା ସାଙ୍ଗରେ ଡାଲି ଜାତୀୟ ଖାଦ୍ୟ ସବୁବେଳେ ରହିବ। ଆଉ ଦିନବେଳା ଯାହା କାମ କରେ 2 ଘଣ୍ଟା ବିଶ୍ରାମ ନେବୁ, ରାତିରେ 8 ଘଣ୍ଟା ବିଶ୍ରାମ ନେବୁ, ଖାଦ୍ୟ ଖାଇବା ସାଙ୍ଗରେ ତାକୁ ଖାଇବୁ। ଯେମିତି ତୋର 3 ମାସ ପୁରିବ, 1.5 ମାସ ହେଇଛି, ଆଉ 1.5 ମାସ ପରେ ଯେମିତି 3 ମାସ ପୁରିଯିବ, ତତେ ଗୋଟେ ଅତିରିକ୍ତ ଖାଦ୍ୟ ଆମେ ଦେବୁ, ଆଇରନ୍ ଟାବଲେଟ୍ ଦେବୁ ହେମୋଗ୍ଲୋବିନ୍ ବଢ଼େଇବା ପାଇଁ। ଦିଦି ମୋର କ'ଣ ଏତିକିରେ ସରିଗଲା? ଆରେ ନାଇଁ ନାଇଁ ସରିନି, ଆହୁରି ଟୀକା ନେବୁ ପରା, ଟିଟାନସ ଟୀକା ଦେବି। ଦିଦି ଆମେ ଟୀକା କାହିଁକି ନେବୁ? ଟୀକା ତତେ ଆଉ ତୋ ଛୁଆକୁ ଧନୁଷ ଟଙ୍କା ରୋଗରୁ ରକ୍ଷା କରିବା ପାଇଁ ମୁଁ ବର୍ତ୍ତମାନ ତତେ ଟୀକାଟେ ଦେବି। ଦିଦି କ'ଣ ସେ ଗୋଟେ ଟୀକା ନେବି ନା ଆଉ ଥରେ ନେବି, ଆଉ ଗୋଟେ ନେବି? ଆଜି ତତେ ଗୋଟେ ଦେଲି, ପୁଣି 1 ମାସ ଛାଡ଼ି ଆଉ ଗୋଟେ ଦିଆହବ। ଆମର ଚତୁର୍ଥ ବୁଧବାର ଏଠି ଦିଆହେଉଛି, ଇମ୍ୟୁନାଇଜେସନ୍ କରାହେଉଛି, ସେଇଦିନ ପୁଣି ଆଶା ଦିଦି ଡାକିବ, ତୁ ଆସିବୁ, ତତେ ଦ୍ୱିତୀୟ ଟିଟି ଦିଆହବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଣେ ଗର୍ଭବତୀ ମହିଳା କେତୋଟି ଟିଟାନସ୍ ଟୀକା କେଉଁ ସମୟରେ ନେବା ଆବଶ୍ୟକ? ଆସନ୍ତୁ ଜାଣିବା ଏହାର ଉତ୍ତର। ଜଣେ ଗର୍ଭବତୀ ମହିଳା ଗର୍ଭ ପଞ୍ଜୀକରଣ ପରେ 1 ମାସ ଅନ୍ତରରେ 2ଟି ଟିଟାନସ୍ ଟୀକା ନେବା ଆବଶ୍ୟକ। କାର୍ଡ ନେବୁ, ହେଲା, ଆଉ ଆସନ୍ତା ମାସ ଚତୁର୍ଥ ବୁଧବାରେ ଇମ୍ୟୁନାଇଜେସନ୍ ଆଶା ଦିଦି ଡାକିବ, ଆସିବୁ, ଆଉ ଗୋଟେ ଟିଟି ନେବୁ, ସେଇଥରକ ଆଇରନ୍ ବଟିକା ନେଇକିରି ଯିବୁ, ହେଲା। 3 ମାସ ପୁରିଲେ ଆମେ ଯାଇକିରି ଆଇରନ୍ ବଟିକା ଦେବୁ, ଆଉ ତୁ ତା ଯାହା କହିଲି ସେଇଆ କରିବୁ, ହେଲା। ଖାଦ୍ୟ ଖାଇବୁ, ପାଣି ପିଇବୁ, ସକାଳ ବେଳା ଦିନବେଳା 2 ଘଣ୍ଟା ବିଶ୍ରାମ ନେବୁ, ରାତିରେ 8 ଘଣ୍ଟା ବିଶ୍ରାମ ନେବୁ, ଠିକ୍ସେ ଖାଦ୍ୟ ଖାଇବୁ, ହେଲା। ନେ ତୋ କାର୍ଡ଼ଟା ନେଇକି ଯାଅ, ଯେତେବେଳେ ଆସିବୁ ସାଙ୍ଗରେ କାର୍ଡ଼ଟି ଆଣିକିରି ଆସିବୁ ମନେ କରିକିରି। ହଉ ଦିଦି ନମସ୍କାର। ହଁ ଦିଦି ନମସ୍କାର। କୁଆଡ଼େ ଆସିଲୁ ଝିଅ? ଦିଦି ଆଶା ଦିଦି ଡାକିଛନ୍ତି ଟିଟାନସ୍ ଇଞ୍ଜେକ୍ସନ୍ ନେବା ପାଇଁ। ବସ ବସ ଦିଦି, ଟିଟାନସ୍ ଇଞ୍ଜେକ୍ସନ୍ ନେଲେ କ'ଣ? ହଁ ଶୁଣ, ଝିଅମାନଙ୍କର ଯେତେବେଳେ ପିରିୟଡ଼୍ ହୁଏ, ଫାଷ୍ଟ ପିରିୟଡ଼୍ ହୁଏ, ସେତେବେଳେ କ'ଣ ହୁଏ ନା ସେମାନେ କିଛି ଜାଣିନଥାନ୍ତି, ତେଣୁ ତାଙ୍କର ଜୀବାଣୁ ସଂକ୍ରମଣ ହେବାର ବେଶୀ ସମ୍ଭାବନା ଥାଏ। ତେଣୁ ଆମେ ଟିଟାନସ୍ ଜୀବାଣୁଟା ପ୍ରାୟ ଘୁରି ବୁଲୁଛନ୍ତି ପୃଥିବୀ ପୃଷ୍ଠରେ, ସେତିକିବେଳେ ଆମେ ଯେତେବେଳେ 16 ବର୍ଷ ହେଇଯାଉଛି ଗୋଟେ ଝିଅକୁ, ଆମେ ତାକୁ ଗୋଟେ
ମାନେ ଦ୍ୱିତୀୟ ମାତ୍ରା ଟିଟାନସ୍ ଦେଇଦେଉଛୁ, ଦେଇଦେଲା ମାନେ ତାର ଜୀବନ ସାରା ସେ ଆଉ ଧନୁଷ ଟଙ୍କାର ରୋଗରେ ପୀଡ଼ିତ ହେବନି ହେଲା। ତ ସେଇଥିପାଇଁ ଆମେ 16 ବର୍ଷରେ ଆଉ 10 ବର୍ଷରେ 16 ବର୍ଷରେ କିଶୋରୀମାନଙ୍କୁ ଦେଇଦେଉଛୁ ଇଞ୍ଜେକ୍ସନ। ଜଣେ କିଶୋରୀ ବାଳିକା କେତୋଟି ଟିଟାନସ୍ ଟିକା କେଉଁ ସମୟରେ ନେବା ଦରକାର? ଏହାର ଉତ୍ତରଟି ହେଉଛି, ଜଣେ କିଶୋରୀ ବାଳିକା 2ଟି ଟିଟାନସ୍ ଟିକା ଯଥା ପ୍ରଥମଟି 10 ବର୍ଷ ବୟସରେ ଏବଂ ଅନ୍ୟଟି 16 ବର୍ଷ ବୟସରେ ନେବା ଦରକାର ହେଲା। ତାପରେ ତମର ରହୁଛି କିଶୋରୀମାନଙ୍କର ସେହି ସମୟରେ ପରିଷ୍କାର ପରିଚ୍ଛନ୍ନତା ରହିବା ପିରିୟଡ଼ ସମୟରେ, ଆଉ ସାନିଟାରୀ ପ୍ୟାଡ଼ ବ୍ୟବହାର କରିବା। ତାପରେ ପ୍ୟାଡ଼ ଯଦି ବା ସାନିଟାରୀ ପ୍ୟାଡ଼ ବ୍ୟବହାର ନକଲ, ଯଦି କପଡ଼ା ବ୍ୟବହାର କଲ ତାହେଲେ କପଡ଼ାକୁ ପରିଷ୍କାର କରି ସାବୁନରେ ଧୋଇ ପରିଷ୍କାର ପାଣିରେ ଧୋଇ ସୂର୍ଯ୍ୟ କିରଣ ଯେଉଁଠି ବାୟୁ ଚଳାଚଳ ସୂର୍ଯ୍ୟ କିରଣ ପଡ଼ୁଥିବ ସେହି ସ୍ଥାନରେ ତାକୁ ଶୁଖେଇକିରି ନେକ୍ସଟ ମାସରେ ବ୍ୟବହାର କରିବା ହେଲା। ଆଉ ତମେ ଏଗୁଡ଼ାକ ସବୁ କଲେ ଭବିଷ୍ୟତରେ ଗୋଟେ ଭଲ ମା ହେଇପାରିବ। ଆଜ୍ଞା ଦିଦି, ହଉ ମୁଁ ଆସୁଛି, ନମସ୍କାର। Thank you.